କେତେବେଳେ କେତେବେଳେ ନିଜ ପାଇଁ ବଞ୍ଚି ନେ ବୁଢ଼ା। କେହି ପଚାରିବେନି ତୁ ଥକି ଗଲୁଣି, ଟିକେ ରେଷ୍ଟ ନେ ବୋଲି। ସମସ୍ତେ ଚାହିଁବେ ତୁ ଖଟି ଚାଲ, କିନ୍ତୁ ତୋ ପାଦର ଆଘାତ କାହାକୁ ବି ଦେଖାଯିବନି। ଏଇଟା ଦୁନିଆ ବୁଢ଼ା। ଏଠି ପରିବାରକୁ ଖୁସି ରଖିବାକୁ ହେଲେ କାହାକୁ ନା କାହାକୁ ତ ଜଳିବାକୁ ପଡ଼ିବ। ଆଉ ତୁ ତ ଘରର ବଡ଼, ତୁ ଜଳିବୁନି ଆଉ କିଏ ଜଳିବ? କିନ୍ତୁ ସେଇ ଜଳିବା ଭିତରେ ସେ ଲୋକକୁ ଟିକେ ସମୟ ଦେ ଯାହାକୁ ତୁ ସବୁବେଳେ ଅଇନାରେ ଦେଖୁଛୁ। ଏ ସ୍ୱାର୍ଥପର ଦୁନିଆରେ ସମସ୍ତଙ୍କୁ କୂଳରେ ଲଗାଉଥିବା ଡଙ୍ଗାଟା ବି ସବୁବେଳେ ପାଣିରେ ରହିଯାଏ। ଆଉ କୂଳରେ ଲାଗିଲା ପରେ ଲୋକ ଡଙ୍ଗାକୁ ବୁଲି ଚାହିଁବାକୁ ଭୁଲି ଯାଆନ୍ତି। ସେ କଷ୍ଟ ତ ବାପା ସହିଛି। ଯେଉଁ ବୟସରେ ବ୍ୟାଟ୍ ଧରି ଖେଳିବାକୁ ଯିବା କଥା, ସେଇ ବୟସରେ ଟିଫିନ୍ ଧରିକି ଅଫିସ୍ ଯାଉଛୁ। ଯେଉଁ ବୟସରେ ବାଇକ୍ ଆଉ ଫୋନ୍ ପାଇଁ ଜିଦ୍ଦି କରିବା କଥା, ସେଇ ବୟସରେ ଇଚ୍ଛାକୁ ମାରି ମାରିକି ବଞ୍ଚୁଛୁ। ଏଇ ତ ଦୁନିଆ। ତଥାପି ମୁଁ କହୁଛି ନିଜ ପାଇଁ ଟିକେ ସମୟ କାଢ଼ି ନିଏ ବୁଢ଼ା।